ନମସ୍କାର, ଜୟ ଜଗନ୍ନାଥ। Welcome back to my channel Cook with Vaishnavi. ମୁଁ ଆଜି ଆପଣଙ୍କୁ ଦେଖାଉଛି ଆମ ବ୍ରେକଫାଷ୍ଟର ମେନୁ। ସକାଳେ ଆଜି ସମସ୍ତେ କହିଲେ କି ଆଜି ପଖାଳ ଖାଇବା। ତ ପଖାଳ ସାଙ୍ଗରେ କ'ଣ କ'ଣ ହେଇଛି, ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ। ବାଡ଼ିରେ ମୂଳା ଶାଗ ଯେହେତୁ ହେଇଛି, ସହଜରେ ଶୀତ ଦିନ ଆଉ ଏଇ ଶୀତ ଦିନରେ ହିଁ ମୂଳା ଶାଗ ବେଶୀ ବାହାରେ। ତ ମୂଳା ଶାଗକୁ ଫାଷ୍ଟ ଚୁନ ଚୁନ କରିକି କାଟିକି ଅଳ୍ପ ତେଲ ନେଇକି କଡ଼େଇରେ ଆମେ ସିଝେଇ ଦେବା। ତାପରେ କିଛି ଲୁଣ ଦେଇକି 2-3 ଥର ଚଲେଇ ନେଲା ପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ସିଏ ଅଧା ସିଝା ହେଇଗଲାଣି। ଆଉ ଏଥିରୁ ପୁରା ପାଣି ଶୁଖିବା ପର୍ଯ୍ୟନ୍ତ ଏମିତି ତାକୁ ଭାଜି ନେବା। ଆଉ ଏବେ ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ତାପରେ ତାକୁ ଗୋଟେ ସାଇଡ଼୍ କରିଦେଇକି, ଯେହେତୁ ଚୁଲିରେ ରୋଷେଇ ହେଉଛି, ତ ଚୁଲି ରୋଷେଇ ହିଁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମୋ ଅପାଙ୍କର ଷ୍ଟାଇଲ୍। ସେ ଏମିତି ଗୋଟେ ସାଇଡ଼୍ ଶାଗ କରିଦେଇକି ଏଥିରେ ଅଳ୍ପ ତେଲ ଦେଇକି ଏବେ କିଛି ଛେଚା ରସୁଣକୁ ପକାଇବା। ଆଉ ୟାକୁ ଏମିତି 2-3 ଥର ଭାଜି ନେଲା ପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇକି, ଆମର ଯେହେତୁ କଞ୍ଚା ଲଙ୍କା ନଥିଲା ତ ଲଙ୍କାଗୁଣ୍ଡ ଦେଇ ଦିଆହେଇଛି। ଯଦି ଆପଣ ଚାହିଁବେ, କଞ୍ଚା ଲଙ୍କା ବି ଦେଇପାରିବେ। ଶାଗରେ କଞ୍ଚା ଲଙ୍କା ପଡ଼ିଲେ ହିଁ ଭଲ ଲାଗେ। ଏବେ ସବୁ ଶାଗକୁ ମିଶାଇ ନେବା। ଆଉ ମିଶାଇ ନେଇ ସାରିଲା ପରେ 2-3 ଥର ଏମିତି ଭଲକି ଟିକେ ଭାଜି ନେବା ପୁଣି ଆଉ ଥରେ। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶାଗ ଖରଡ଼ା। ମୂଳା ଶାଗ, ଦେଶୀ ଶାଗଟା ଯେହେତୁ ଖାଇବା କଥା। ଆଉ ଆମ ଗାଁରେ ରୋଷେଇ ଚାଲିଛି, ତ ସେଥିପାଇଁ ଆମର ଚୁଲିରେ ରୋଷେଇ ହେଉଛି। ଆପଣ ଯେଉଁଥିରେ ବି ରୋଷେଇ କରନ୍ତୁ, କିନ୍ତୁ ଚୁଲି ରୋଷେଇ ପୁରା ନିଆରା, ତା ଖାଇବା ପୁରା ଟେଷ୍ଟ। ତ ଏବେ ରେଡ଼ି ହେଇଗଲା ଆମର ଶାଗ ଭଜା। ଆଉ ଏବେ ପଖାଳ ପାଇଁ ପୁଣି ଦୁଇଟା ମାଛ ନହେଲେ କ'ଣ ହେବ? ତ ଏବେ କିଛି ଲୁଣା ମାଛକୁ ଫ୍ରାଏ କରିନେବା। ଏଇ ମାଛରେ ଅଳ୍ପ ଲୁଣ ହଳଦୀ ଗୋଳେଇକି ଏବେ ତେଲରେ ଛାଡ଼ି ଦିଆହେଉଛି ଗୋଟେ ଗୋଟେକି। ଆଉ ଏମିତି ସବୁ ମାଛକୁ ଛାଡ଼ିଦେବା। ଗୋଟେ ସାଇଡ଼୍ ଟିକେ ଛାଡ଼ିଦେବା ଭାଜି ହେଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମାଛ ଭଜା ହେଉଛି। ଆଉ ଏ ମଝିରେ ମଝିରେ ଟିକେ ପତ୍ର ବି ଜାଳି ଦିଆହେଉଛି। ଆଉ ଏବେ ଗୋଟେ ସାଇଡ଼୍ ହେଇଗଲା, ତାକୁ ଟିକେ ଓଲଟେଇ ନେବା। ସବୁ ମାଛ ଗୁଡ଼ା ଏମିତି ଓଲଟେଇ ନେବା, ନହେଲେ ଗୋଟେ ଗୋଟେ ଯଦି ନ ଓଲଟେଇବା, ଗୋଟେ ସାଇଡ଼୍ ପୋଡ଼ିଯିବ। କାରଣ ଚୁଲିରେ ନା, ଦେଖି ଚାହିଁକି କରିବାକୁ ପଡ଼ିବ। ଏଇ କଡ଼େଇରେ ଆମର ସବୁବେଳେ ବି ଆମିଷ କରାଯାଏ, ତ ସେଥିପାଇଁ ଅଳ୍ପ ତେଲ ଦେଲେ ବି ମାଛ ସାଙ୍ଗେ ସାଙ୍ଗେ ଓଲଟି ଯାଉଛି। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ହେଇଗଲା। ତ ଆଉ ଗୋଟେ ସାଇଡ଼୍ ମାଛ ଓଲଟେଇ ଦେଲା ପରେ ୟାକୁ ଏବେ କିଛି ସମୟ ପୁଣି ଛାଡ଼ିଦେବା ଗୋଟେ ସାଇଡ଼୍। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ମାଛ ଭଜା। ଆଉ ଏବେ ୟାକୁ ଏଥିରେ ପିଆଜ, କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଭାଜି ନେବା। ଖାଇବା ପାଇଁ ଏତେ ତରତର ଯେ ଆଗ ପିଆଜ ପଡ଼ିଲା, ତାପରେ ତେଲ ପଡ଼ିଲା। ଯଦି ଆଗ ତେଲ ପକାଇକି ପିଆଜ ପଡ଼ିଥିଲେ ହେଇଥାନ୍ତା, କିନ୍ତୁ ଭୁଲରେ ଟିକେ ଏମିତି ହେଇଯାଏ ବେଳେବେଳେ। ଆଉ ଫାଷ୍ଟ ପିଆଜ ଦେଇକି, ଅଳ୍ପ ତେଲ ଦେଇ ଦେଇକି ତାକୁ ସବୁ ଏକାଡ଼େ କରିନେଲେ। ଆଉ ତାପରେ କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ପୁଣି ଭଲ ଭାବରେ ଭାଜି ନେବା। ଆଉ ଏବେ ଦେଖନ୍ତୁ, ମାଛ ଭଜା ଆମର ପୁରା କମ୍ପ୍ଲିଟ୍। ଏବେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ମାଛ ପୁରା ଭଲ କି ଭାଜି ହେଇଯାଇଛି ଆଉ ଭଲ ଦେଖାଯାଉଛି ମଧ୍ୟ। ଆଉ ପିଆଜ ପକାଇକି କେବେ ମାଛ ଖାଇଛନ୍ତି? ପିଆଜ ଏମିତି ଭାଜିକି ମାଛ ଖାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ବି ଆଗରୁ ଜାଣିନଥିଲି, ମୋ ଶାଶୁଘରେ ଏଇଟା ମୁଁ ଶିଖିଛି। ଆଉ ଏବେ ଦେଖନ୍ତୁ, ସବୁ ଗୁଡ଼ାକ କାଢ଼ି ନିଆ ହେଲା। ତାପରେ ସେମ୍ ପ୍ରୋସେସ୍ରେ କିଛି ଚିଙ୍ଗୁଡ଼ି ଅଣା ହେଇଥିଲା, ତାକୁ ବି ସେମ୍ ପ୍ରୋସେସ୍ରେ ଏମିତି ଭାଜି ନିଆହେଲା। ତାପରେ ଏବେ ଆମର ପଖାଳ ସାଙ୍ଗରେ ସବୁ ଆଇଟମ୍ ରେଡ଼ି ହେଇଗଲା। ଆମେ ଏବେ ଚାଲୁ ଖାଇବୁ। ଯଦି ଆପଣମାନଙ୍କୁ ଏଇ ରେସିପି ଗୁଡ଼ାକ ଭଲ ଲାଗିଛି, ତ ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଆମେ ତ ଚାଲିଲୁ ଖାଇବୁ। ପୁଣି ଦେଖା ହେବ ଆଉ କିଛି ରେସିପି ସହିତ। ଜୟ ଜଗନ୍ନାଥ।